ଆଷାଢ଼ ଯାଇ ଶ୍ରାବଣ ମଧ୍ୟ ଶେଷ ହେଲା। ଏବେ ସୁଦ୍ଧା ମୌସୁମୀର ଦେଖା ନାହିଁ। ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଯେଉଁ ସମୟରେ ତଳି ରୁଆର ଶେଷ ହେବା କଥା, ଏବେ ସୁଦ୍ଧା ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନି। ବିଲ ଫାଟି ଆଁ ହୋଇଛି। ସବୁପରେ କହିବାକୁ ଗଲେ ସରକାରଙ୍କ ପକ୍ଷରୁ ନା ଜଳସେଚନର ବ୍ୟବସ୍ଥା ରହିଛି, ନା ଚାଷୀଙ୍କ ପ୍ରତି ସେମିତି କିଛି ଦରଦ ରହିଛି। ଆମ ପାଖରେ କିଛି ଚାଷୀ ଅଛନ୍ତି, ଆମେ ଆଜି ପହଞ୍ଚିଛୁ କୁଲିବିନ୍ଧାରେ, ଯେଉଁ ଅଞ୍ଚଳରେ ଚାଷୀ ଶହ ଶହ ହେକ୍ଟର ଚାଷ ହୋଇଛି, କିନ୍ତୁ ଏବେ ସୁଦ୍ଧା ଚାଷ କାର୍ଯ୍ୟ ଆରମ୍ଭ ହୋଇନି। ଆମ ପାଖରେ ଚାଷୀ ଅସନ୍ତୋଷର ବାର୍ତ୍ତା ରଖିଛନ୍ତି, ଆମ ପାଖରେ କିଛି ଚାଷୀ ଅଛନ୍ତି, ପଚାରିବା କ'ଣ ସମସ୍ୟା ରହୁଛି କହିବେ ଟିକେ। ବର୍ତ୍ତମାନ ଚାଷର ସମସ୍ୟା ଯେ ଜଳସେଚନର କୌଣସି ସୁବିଧା ନାହିଁ, ଆମେ ବର୍ତ୍ତମାନ ସବୁବେଳେ ସମ୍ମୁଖୀନ ହୋଇ ରହୁଛୁ। ବିପଦ ପରେ ବିପଦ ଆମକୁ ମାଡ଼ି ଆସୁଛି କାଳର ଉପରି। 1999 ମସିହା କତୁରୁ ତିତିଲି ଆରମ୍ଭ କରି ହୁଡ଼ୁ ହୁଡ଼ୁ ପର୍ଯ୍ୟନ୍ତ ଯେତେ ସବୁ ମହାବାତ୍ୟାର ଆମେ ସମ୍ମୁଖୀନ ହୋଇ ବର୍ତ୍ତମାନ ମହାମାରୀ କରୋନାର ମଧ୍ୟ ସମ୍ମୁଖୀନ ହୋଇ ଆଜି ବିଲରେ ଫାଟି ଆମର ଗଜା ମରୁଡ଼ିର ସମ୍ମୁଖୀନ ହୋଇଅଛୁ। ସରକାର ବର୍ତ୍ତମାନ ଟଙ୍କାକିଆ ଚାଉଳକୁ ଧ୍ୟାନ କରି ଚାଷୀକୁ ଧ୍ୟାନ କରୁନାହାନ୍ତି। ସେତେବେଳେ ସବୁବେଳେ ଆମର ପୂର୍ବରୁ ଲେଖା ଅଛି, ଚାଷ କାମ ଯାହାର କେତେ ସୁଖ ତାହାର, ତା ପରିବର୍ତ୍ତେ ସବୁ ଚାଷଜ ଦୁଃଖ ବର୍ତ୍ତମାନ ସମ୍ମୁଖୀନ ହୋଇଅଛି। ସେଥିପାଇଁ ଆମେ ସବୁବେଳେ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ଚାଷୀ ପାଇଁ ଧ୍ୟାନ କରନ୍ତୁ। ଆମେ କରଜ ବ୍ୟାଙ୍କ ସୁଇସାଇଡ଼ରେ ଆଣି ଆମେ ଚାଷ ଯେଉଁ ଆମେ କରିଛୁ ସେଥିରେ ଆମେ ଉପକୃତ ହେବା ପାଇଁ ଆମ ସରକାର ପାଖରେ ଅନୁରୋଧ କରୁଛୁ। ସେମାନେ ଯେତେ ଶୀଘ୍ର ଚାଷୀ ପ୍ରତି ଧ୍ୟାନ ଦିଅନ୍ତୁ। ସେଥିପାଇଁ ଶ୍ରାବଣ ବୈଶାଖ ମାସରେ ଫୁଟୁଛି କହିଁ, ଶ୍ରାବଣ ମାସରେ ଫାଟିଛି ଭୂଇଁ। ନିଶ୍ଚିତ ଭାବରେ କହିବା ଚାଷୀଙ୍କର ଯେଉଁ ଅସନ୍ତୋଷର ବାର୍ତ୍ତା ରହିଛି, ନିଶ୍ଚିତ ଭାବରେ ଏହି ସମୟରେ ଯେଉଁ ଚାଷ ହେବା କଥା ତାହା ବର୍ତ୍ତମାନ ଆରମ୍ଭ ହୋଇପାରିନି। ମୁଁ ଦେଖିବାକୁ ଚାହିଁବି ବିଲ ବର୍ତ୍ତମାନ ଫାଟିକି ଆଁ ହୋଇଛି। ଯେଉଁ ସମୟରେ ଏଇ ଜାଗାରେ ଯେଉଁ ଚକ ରହିଛି ଯେଉଁ ବିଲରେ, ନିଶ୍ଚିତ ଭାବରେ ଏଠି ନିଶ୍ଚିତ ଭାବରେ ତଳି ରୁଆର ଶେଷ ହେବା କଥା, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖାଉଛୁ ନିଶ୍ଚିତ ଭାବରେ ବର୍ତ୍ତମାନ ବିଲର ଯେଉଁ ସମସ୍ୟା ରହିଛି, ଚାଷ କାର୍ଯ୍ୟ ଆରମ୍ଭ ହୋଇନି। ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷକର ଅମଳକୁ ନେଇ ଚାଷୀ ନିଜେ ରହିବା କଥା, ବର୍ଷ ସାରା ତା'ର ଯେଉଁ ଗୁଜୁରାଣ ମେଣ୍ଟିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚାଷ ଆରମ୍ଭ ହୋଇପାରିନି, ନିଶ୍ଚିତ ଭାବରେ ଚାଷୀ ଏବେ ଦୁଃଖର ରହିଛି। କିନ୍ତୁ ସବୁପରେ କହିବାକୁ ଗଲେ ଚାଷୀମାନଙ୍କ ପାଇଁ ସୁବିଧା ପାଇଁ ଯେଉଁ ହେବା କଥା, ଯେଉଁ ଜଳସେଚନର ବ୍ୟବସ୍ଥା ହେବା କଥା, କିନ୍ତୁ କୌଣସି ଅନ୍ୟ ଯେଉଁ ବ୍ୟବସ୍ଥା ଚାଷୀଙ୍କୁ ଯୋଗେଇ ଦେବ ତାହା ନିଶ୍ଚିତ ଭାବରେ ଯୋଗେଇ ନଥିବ। ଚାଷୀମାନଙ୍କ ଭିତରେ ଅସନ୍ତୋଷ ରହିଛି, ଆମ ପାଖରେ କିଛି ଅନ୍ୟ ଚାଷୀ ଅଛନ୍ତି, ସେ ତାଙ୍କୁ ପଚାରିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, କ'ଣ ରହିଛି ଆପଣଙ୍କର କହିବେ। ମୁଁ ଏ ଚାଷ ଆଜି ଆମ ଶ୍ରାବଣ ମାସ ଶେଷ ବସିଲା, ଇଏ ବିଲ ସବୁ ସେତେଣୁ ଆମ କଳା ପଡ଼ିବା କଥା ଚାଷ ସରିବା କଥା, କିନ୍ତୁ ଆଜି ବିଲର ନଡ଼ିଆ ବାଡ଼ିଲେ ବି ଇଏ ଫାଟିବ, ପାଣି ଟୁପିଏ ନାହିଁ। କିନ୍ତୁ ସରକାର ସବୁ ଯୋଜନା ଉପରେ ଯୋଜନା କରିଚାଲିଛି, କିନ୍ତୁ ଗୋଟିଏ ଏଠି ଜଳସେଚନ ପାଇଁ କିଛି ବ୍ୟବସ୍ଥା ନାହିଁ। ସରକାରକୁ ଏତିକି ନିବେଦନ ଆମେ କରୁଛୁ, ଯଦି ଆମକୁ ଏଠି ଇନକ୍ୱାରୀ ଗୋଟେ କରିକି ଯେ କେମିତି ଚାଷ ହେବ, କୃଷକ ଯଦି ହସିବେ ତାହେଲେ ଦେଶ ହସିବ। ପ୍ରଥମ କୃଷକ ନ ହସିଲେ ଦେଶ ହସିବନି। ଆଉ ଆଜିକାର ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ଆମ ସରକାର ନବୀନ ବାବୁଙ୍କର ଟଙ୍କାକିଆ ଚାଉଳ ପାଇଁ ଆଜି କୃଷକମାନେ ଟୋଟାଲ ବିଲକୁ ଆସିବାକୁ ରାଜି ନାହାନ୍ତି। କିନ୍ତୁ ଆମକୁ ଯେଉଁ ସମବାୟୁ ବ୍ୟାଙ୍କ ସବୁଆଡ଼ୁ ଋଣୀ ହୋଇକି ଆମେ ବନ୍ଧା ହୋଇକି ରହିଛୁ ସରକାରଙ୍କ ପାଖରେ। ଯଦି ଗୋଟେ ସ୍ୱତନ୍ତ୍ରଟା ଇନକ୍ୱାରୀ କରାଯାଆନ୍ତା, ଆମର ଯେଉଁ ବୀମା କମ୍ପାନୀ ଆଜି ଏପର୍ଯ୍ୟନ୍ତ ତିତିଲି, ଆମର ତିତିଲି ଆଉ ବୁଲବୁଲ ଏ ଦୁଇଟା ବାତ୍ୟା ବି ଏଠି ଚାଷ ଟାଇମ୍ ଶେଷ ସମୟ ଅକ୍ଟୋବର ବେଳକୁ ହେଲା, ତା'ର କିଛି ଏଠି ବୀମା କମ୍ପାନୀ ପାଇଁ ଏମାନେ ସାହାଯ୍ୟ ଆମେ ପାଇନୁନି। ପୁଣି ଆଜିକା ଡେଟ୍ରେ ଆମର ତଳି ଗଲା, ଏଇ ଯେଉଁ କରୋନା ହେଲା, କୌଣସି ଲୋକ ତଳେ ପକାଇ ପାରିଲେନି। ତା'ପରେ ଲୋକ ଯାହା ବିହନ ବିହନ କିଣି କେଉଁଠି ଧାର କରଜ ସୁଧକୁ ଆଣି କରିଥିଲେ ସିଏ ବି ମରିଗଲା। କିନ୍ତୁ ସରକାର ଯଦି ଗୋଟିଏ ଆମର ଉଠା ଜଳସେଚନ କିମ୍ବା ଗୋଟିଏ ଯେଉଁ ଆମର ଆମର 2019 ଯେଉଁ ଗୋଟେ ଆମ ସରକାର କେନ୍ଦ୍ରର ଯେଉଁ ଡିକ୍ଲାର କରାହେଇଥିଲା ଚାଷୀଙ୍କ ପାଇଁ ଗୋଟେ ସୋଲାର ପମ୍ପ, ସେଇଟା ଯଦି ଆମର ହେଇଯାଆନ୍ତା ଚାଷୀ କିଛି ଘରେ ଘରେ ଚାଷ କରିପାରନ୍ତେ। ନିଶ୍ଚିତ ଭାବରେ କହୁଥିଲେ ଚାଷୀ ହସିଲେ ଦେଶ ହସିବ, କିନ୍ତୁ ଅନ୍ୟପକ୍ଷେ ଦେଖିବା ଯଦି ଚାଷୀମାନଙ୍କ ପାଇଁ ସେମିତି କିଛି ସୁବିଧା ହୋଇପାରୁନି, ଯାହାଫଳରେ କି ଚାଷୀ ବର୍ତ୍ତମାନ ସମସ୍ୟାରେ ରହୁଛନ୍ତି। ଆମ ପାଖରେ ଅନ୍ୟ କିଛି ଚାଷୀ ଅଛନ୍ତି, ତାଙ୍କୁ କହିବି ତାଙ୍କର କ'ଣ ପ୍ରତିକ୍ରିୟା, କ'ଣ ଚାଷୀଙ୍କ ସମସ୍ୟା ରହୁଛି ବର୍ତ୍ତମାନ। ଚାଷୀଙ୍କ ସମସ୍ୟା ତ ଅନେକ ଅଛି ବର୍ତ୍ତମାନ, କିନ୍ତୁ ଦୁଃଖର ବିଷୟ ଯେ ବିଲ ବର୍ତ୍ତମାନ ଶ୍ରାବଣ ମାସ ଶେଷ ହେଲାଣି, ବର୍ତ୍ତମାନ ସୁଦ୍ଧା ବିଲ ଫାଟିଆଁ ବାରମ୍ବାର ଥରେ ରୁଆ ହୋଇଥିଲା ସେଗୁଡ଼ା ମରିଗଲା, ପୁଣି ବର୍ତ୍ତମାନ ଆପଣ ଦେଖୁଥିବେ ସବୁ ଫାଟିଆଁ ହୋଇଛି। ଆମେ ବର୍ତ୍ତମାନ କିଛି କରିବାର ଉପାୟ ନାହିଁ, ନା ବିହନ ଅଛି, ନା ପଇସାପତ୍ର ଅଛି, ନା କିଛି ଅଛି। କେବଳ ଆମ ଲୋନ୍ ନେଇକି ଯେଉଁ ଚାଷ ଗଣ୍ଡା କରୁଛନ୍ତି ସିଏ ତ ଚାଲିଗଲା। ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମେ କ'ଣ କେମିତି ଆଗାମୀ ଦିନରେ ଇଏ ଜଳସେଚିତ ହୋଇପାରିବ ଏବଂ ଆମେ ଜୀବିକା ନିର୍ବାହ କରିପାରିବୁ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି। ନିଶ୍ଚିତ ଭାବରେ ଚାଷୀଙ୍କର ମୁଖ୍ୟ ଦାବି ବର୍ତ୍ତମାନ ଯାହା ରହୁଛି, ଚାଷ ଜମିକି ଜଳସେଚନ ବ୍ୟବସ୍ଥା କରାଯାଉ, ଲିଫ୍ଟ ପଏଣ୍ଟ କରାଯାଉ, ସୋଲାର ସିଷ୍ଟମ ବି କରାଯାଉ, ନିଶ୍ଚିତ ଭାବରେ ଯେକୌଣସି ଉପାୟରେ ହେଉ ଚାଷୀମାନଙ୍କ ପାଇଁ ଯେଉଁ ସମସ୍ୟା ରହୁଛି ଜଳସେଚନ ବ୍ୟବସ୍ଥା, ଏଥିପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ବାସ୍ତବ ପକ୍ଷେ ଯେଉଁ ଅନ୍ୟ ଯୋଜନା ସବୁ ପ୍ରସ୍ତୁତ କରୁଛନ୍ତି ତାହା ବାସ୍ତବ ଚାଷୀଙ୍କ କାମରେ ଲାଗୁନି।
ଯଦି ଚାଷୀଙ୍କର ପାଇଁ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯଦିଓ, କିନ୍ତୁ କୌଣସି ମାନେ ବାସ୍ତବ ଯୋଜନା ସେମାନଙ୍କ ପାଇଁ ପ୍ରସ୍ତୁତ ହୋଇପାରୁନି। ଯଦି ଚାଷୀଙ୍କ ପ୍ରତି ନିଶ୍ଚିତ ଭାବରେ ଜଳସେଚନର ବ୍ୟବସ୍ଥା କରାଯାଆନ୍ତା, ଆଜି ଅନାବୃଷ୍ଟି ଯେଉଁ ହେଉଛି ନିଶ୍ଚିତ ଭାବରେ ଚାଷୀ ତା'ର ରକ୍ଷା ପାଇପାରନ୍ତେ। କିନ୍ତୁ ସବୁପରେ କହିବାକୁ ଗଲେ ଚାଷ ବର୍ତ୍ତମାନ ଯେଉଁ ପଛେଇ ରହିଛି ବା ଚାଷକର ବର୍ଷକର ଅମଳ ଯେଉଁ ଚାଷୀଯାକୁ କରିକି ବଞ୍ଚିବାର ଥାନ୍ତା ବର୍ତ୍ତମାନ ତାହା ସମ୍ଭବ ହୋଇପାରୁନି। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଏ ଅଞ୍ଚଳ ଚାଷୀମାନେ ଦାବି କରିଛନ୍ତି। ଚାନ୍ଦୁଆଲୁ ରାଗିରେ ସେଠୀ ଅର୍ଗ ଡଟ୍ ଇନ୍।